କୁ ବାତ୍ୟା ନୁହେଁ ବର୍ଷା ଡର। ବାତ୍ୟାକୁ ନେଇ ଅନୁକୂଳ ନାହିଁ ପାଣିପାଗ। ମୌସୁମୀ ପ୍ରତ୍ୟାବର୍ତ୍ତନ ପୂର୍ବରୁ ବାତ୍ୟା ସମ୍ଭାବନା କ୍ଷୀଣ। 48 ଘଣ୍ଟାରେ ରାଜ୍ୟରେ ବଦଳିବ ପାଗ। 5 ତାରିଖରୁ ଭିଜିବ ସାରା ଓଡ଼ିଶା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ 70 ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 5 ରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଡେ 3ରେ ରାଜ୍ୟରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି 5 ଜିଲ୍ଲାରେ ଆମର 5 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଦେଖିବା ଆମର ଯେଉଁ ରହୁଛି 6 ତାରିଖରେ ପାଖାପାଖି ଆମର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଗୋଟିଏ ଦୁଇଟି ସ୍ଥାନରେ। ସେଠି ମେଘମୁକ୍ତ ଆକାଶ ଏବଂ ଦୁର୍ବଳ ମୌସୁମୀ ପ୍ରଭାବରେ ଆଉ 2 ଦିନ ରହିବ ଗରମ ଏବଂ ଗୁଳୁଗୁଳି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 22 ସ୍ଥାନରେ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତାତି ସହ ବାୟୁମଣ୍ଡଳରେ 65 ରୁ 70% ଆର୍ଦ୍ରତା ରହୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷାର ସମ୍ଭାବନା ରହୁଛି ମୁଖ୍ୟତଃ ଯେଉଁ ଦୁର୍ବଳ ମୌସୁମୀ ପ୍ରଭାବରେ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ଏବଂ ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ବିଜୁଳି ଘଡ଼ଘଡ଼ି ପ୍ରାୟ ଆଭ୍ୟନ୍ତରୀଣ ସମେତ କିଛି ଉପକୂଳ ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ପାଇଁ। ଡେ 2ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଆଗାମୀ 2 ସପ୍ତାହରେ 2ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା IMD ଆକଳନ କରିଛି। ପ୍ରଥମଟି 7 ତାରିଖ ଏବଂ ଦ୍ୱିତୀୟଟି 9 ରୁ 15 ତାରିଖ ମଧ୍ୟରେ ଘନୀଭୂତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ପୁଣି ବିସ୍ତୃତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।